ମିଶନ ଶକ୍ତି ଜରିଆରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 10ଟି ସରକାରୀ ବିଭାଗର ବିଭିନ୍ନ କାମ ଦିଆଯିବ। ଏନେଇ କ୍ୟାବିନେଟ୍ ନିଷ୍ପତ୍ତି ପରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଆରମ୍ଭ ହୋଇଛି କସରତ। ଏନେଇ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ମିଶନ ଶକ୍ତି ନିର୍ଦ୍ଦେଶିକା ସୁଜାତା କାର୍ତ୍ତିକେୟନ। ସରକାରଙ୍କ ଏହି ପଦକ୍ଷେପକୁ ସ୍ୱୟଂ ସହାୟିକା ଗୋଷ୍ଠୀଗୁଡ଼ିକ ସ୍ୱାଗତ କରିଛନ୍ତି। ମିଶନ ଶକ୍ତି ଜରିଆରେ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ 10ଟି ସରକାରୀ ବିଭାଗର କାମ ଦିଆଯିବା ନେଇ ପ୍ରକ୍ରିୟା ଆରମ୍ଭ। କେଉଁ କାମ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଦିଆଯିବ ସେ ନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ମିଶନ ଶକ୍ତି ନିର୍ଦ୍ଦେଶିକା ସୁଜାତା କାର୍ତ୍ତିକେୟନ। ଚିଠିରେ ଉଲ୍ଲେଖ ରହିଛି ସରକାରଙ୍କ 10ଟି ବିଭାଗ ଏସ୍ଏଚ୍ଜିଙ୍କ ଠାରୁ ଦ୍ରବ୍ୟ ଏବଂ ସେବା ନେଇପାରିବେ। ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଙ୍କ ୟୁନିଫର୍ମ ଦାୟିତ୍ୱ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଦିଆଯିବ। ସେହିଭଳି କୃଷି ବିଭାଗର ବିହନ ଡିଲରସିପ୍ ଦାୟିତ୍ୱ ମଧ୍ୟ ସେମାନଙ୍କୁ ମିଳିବ। ଖାଦ୍ୟ ଏବଂ ଯୋଗାଣ ବିଭାଗରେ ଧାନ କିଣା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ନିୟୋଜିତ କରାଯିବ। ସ୍କୁଲ ଓ ଗଣଶିକ୍ଷା ବିଭାଗରେ ଛାତ୍ରଛାତ୍ରୀଙ୍କୁ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମରେ ବି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସାମିଲ କରିବା ପାଇଁ ନିଷ୍ପତ୍ତି ହୋଇଛି। ଆମର ଗଣ ବିଭାଗ ଗଣଶିକ୍ଷା ବିଭାଗରେ ଏ କାର୍ଯ୍ୟକ୍ରମ ଆଗରୁ SHG ର ମାଆମାନେ ସହିତ କାର୍ଯ୍ୟକ୍ରମ ତା ଭିତରେ ସଂଶ୍ଲିଷ୍ଟ ଅଛନ୍ତି। ଭବିଷ୍ୟତରେ ଆଉ କ'ଣ କ'ଣ ଅଧିକା କାର୍ଯ୍ୟକ୍ରମ ପାଇଁ ସଂଶ୍ଲିଷ୍ଟ ରହିବ ଯେତେବେଳେ ତାର ଆସିବ, ଯଦି ଆଉ କ'ଣ ଅଧିକା କଥା ଆସିବ ଆପଣମାନଙ୍କୁ ନିଶ୍ଚିତ ଜଣାଇବା। ଶକ୍ତି ବିଭାଗ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ କାମ ଦେବ। ପଞ୍ଚାୟତ ସ୍ତରରେ ବିଜୁଳି ମିଟର ରିଡିଂରେ ସେମାନଙ୍କୁ ନିୟୋଜିତ କରାଯିବ। ନଗର ଉନ୍ନୟନ ବିଭାଗ ସହରାଞ୍ଚଳରେ ଚାଲିଥିବା PDS ଯୋଜନାରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ନିୟୋଜିତ କରିବା ପାଇଁ ନିଷ୍ପତ୍ତି ହୋଇଛି। ସେହିଭଳି ସ୍ୱାସ୍ଥ୍ୟ ବିଭାଗରେ ହସ୍ପିଟାଲରେ ଦିଆଯାଉଥିବା ଖାଦ୍ୟ, ସାନିଟାରୀ ନାପକିନ୍ ଏବଂ ମଶାରୀ ଯୋଗାଣ ଦାୟିତ୍ୱରେ SHG ନିୟୋଜିତ କରାଯିବ। ଏହାକୁ ନେଇ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ସେମାନେ ଯାହା କିଛି କାମ କରିପାରିବେ, ସବୁ ସହଯୋଗରେ ଆଗକୁ ଯାଇପାରିବେ, ସେମାନେ ହେଲେ ବହୁତ ଖୁସିରେ ଯାହା କିଛି ସେ ଟଙ୍କାରେ କାରବାର କରିପାରିବେ ବୋଲି ମୋର ବହୁତ ଖୁସି। ମାଆମାନେ ପରିବା ଚାଷ କରିପାରିବେ, ବଢ଼ି ପାମ୍ପଡ଼ ଯାହା କିଛି ଆଚାର ଏସବୁ କରିପାରିବେ, ସେସବୁ ସଂସ୍ଥା କରି ଆଗକୁ ଯିବା ପାଇଁ ସେମାନଙ୍କୁ ମୁଁ ସାହାଯ୍ୟ କରି ଆଗକୁ ନେବି। ଆମେ ପ୍ରଥମେ SHG କରିଥିଲୁ, କିନ୍ତୁ ଏତେ କିଛି ଆମର ମୁଣ୍ଡରେ ଜ୍ଞାନ ନଥିଲା। ଯେତେବେଳେ ଆମେ ଏବେ SHG ଗଠନ କରିବା ଦ୍ୱାରା ବହୁତ କିଛି ଆମେ କାମ କରିପାରୁଛୁ। ଆଉ ରାଜ୍ୟ ସରକାର ଆମକୁ ଯେତିକି ସବୁ ଯୋଜନା ଦେଇଛନ୍ତି, ସବୁ ଯୋଜନାରେ ଆମକୁ ସାମିଲ କରାଇଛନ୍ତି, ଆମକୁ ବହୁତ ଗର୍ବର କଥା, ବହୁତ ଖୁସି ଲାଗୁଛି। 1000 କୋଟି ଟଙ୍କା ଯେଉଁ ବ୍ୟବହାର କରାଯାଇଛି ମହିଳାମାନଙ୍କର ଯେଉଁ ଆର୍ଥିକ ସ୍ୱାବଲମ୍ବୀ ପାଇଁ ଏବଂ ସେମାନଙ୍କ ବ୍ୟବସାୟ ପାଇଁ ଯେଉଁ କରାଯାଇଛି, ତେଣୁ ତାକୁ ଆଜି ଆମ ମହିଳା ଶିଶୁ ବିଭାଗର ଯେଉଁ ଆମର ନିର୍ଦ୍ଦେଶିକା ଅଛନ୍ତି ବା ସଚିବ, ସେ ଯେଉଁ 30ଟା ଜିଲ୍ଲାପାଳଙ୍କୁ ଯେଉଁ ଚିଠି କରିଛନ୍ତି, ଯେଉଁ 10ଟି ଡିପାର୍ଟମେଣ୍ଟ ସହିତ ରହିକରି ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ କାର୍ଯ୍ୟକ୍ରମ କରିବେ, ତେଣୁ ଏ କାର୍ଯ୍ୟକ୍ରମ ହେଉଛି ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ନବୀନ ବାବୁ ଯେଉଁ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ କଥା କହିଥିଲେ, ତାକୁ ଏବେ କାର୍ଯ୍ୟକାରୀ କରୁଛନ୍ତି ଆମ ଗ୍ରୁପ୍ ମାନେ, ସବୁ SHG ଗ୍ରୁପ୍ ମାନେ ଆମେ ବହୁତ ଖୁସି ଅଛୁ। 10 କୋଟି ଟଙ୍କାର କାର୍ଯ୍ୟ ଆସିଛି, ସବୁ ସ୍ତ୍ରୀ ଲୋକମାନେ ସମସ୍ତେ ଖୁସି ହେଇକି ସମସ୍ତେ ଉତ୍ସାହ ପାଳନ କରୁଛୁ। ମିଶନ ଶକ୍ତି ଜରିଆରେ SHGଙ୍କୁ 1000 କୋଟି ଟଙ୍କାର କାମ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ। ଗତ 29 ତାରିଖରେ କ୍ୟାବିନେଟ୍ ବୈଠକରେ ଏହାକୁ ଅନୁମୋଦନ ମିଳିବା ପରେ ଏବେ କାର୍ଯ୍ୟକାରୀ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ମହିଳା ସଶକ୍ତିକରଣ ଦିଗରେ ମୁଖ୍ୟମନ୍ତ୍ରୀଙ୍କ ଏହା ଐତିହାସିକ ପଦକ୍ଷେପ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।